ଆମ ତୃତୀୟ ଶ୍ରେଣୀରେ ପାଠ କରିବା ଗଣିତ ଖେଳ ଦଳ ଦଳ କରି ଗଣିବା ବୁଝିଲେ। ଚେତନ ଯାଦୁଗର କହିଲା ମୋ ଟଙ୍କାଟି 3 ଟଙ୍କା କରିଦିଅ ମୁଁ ଚକୋଲେଟ୍ ଖାଇବି। ଯାଦୁଗର ଟଙ୍କାଟେ ଖାଲି ତାପରେ ପୁରା ହୋସ୍ ମନ୍ତ୍ର ପଡ଼ିଲା। ତା କାନ ପାଖରେ ଡବା ଗଲେ ହାତକୁ ଟଙ୍କା ଯାଇଥିଲା। ଚେତନ ଚଟପଟ ଗଣି 3 ଟଙ୍କା କହିଲା। ଏମିତି ତା ହାତ ହାତ ଗଲା। हेलो देखो चट्टान गणला कौन तीन तीन मितले छः तीन मितले नौ तीन मितले 12 12 तीन मितले 15 ହେଲା ଏଟା ଦେଖିଲେ ନା 0 ରୁ 3 3 ରୁ 3 ମିଟିଲେ 6 6 3 ମିଟିଲେ 9 9 3 ମିଟିଲେ 12 12 3 ମିଟିଲେ 15 15 3 ମିଟିଲେ 18 ହେଲା। ଏମିତି ଏବେ ସରକେ 5 ଟଙ୍କା ବାହାର କରିବ କରିନା କହିଲା ଯାହାତକୁ ଆଗ ଭଳି ଡବାର 5 ଟଙ୍କା ଲେଖାଏ ପ୍ରତିଥର ବାହାର କଲେ ଡବା ନିନା ଗଲା 5 5 ମିଟିଲେ 10 10 5 ମିଟିଲେ 15 15 5 ମିଟିଲେ 20 ଏମିତି ଦିଅ। ଏବେ କୁହ ହେଲା ଏବେ ତେତନ ପାଇ ଟଙ୍କାଟେ କିପଟେ ଗଣିଲା ତ 2 3 3 ମିଶେଇରେ ଗଣିଲା ମତେ କେତେ ସଂଖ୍ୟାଟି ଯାଇ ଗଣୁଥିଲା 3 3 ଯାଇରେ ନଥିଲା। ପ୍ରଥମେ ସେ କେଉଁ ସଂଖ୍ୟା ଆରମ୍ଭ କଲା 0 ଏଇନା କେଉଁ ସଂଖ୍ୟା ଆରମ୍ଭ କଲା 5 ଏଇନା ମତେ କେତେ ସଂଖ୍ୟା ଯାଇ ଗଣିଗଲା 5 ହେଲା। ଏଇଟା ଏମାନଙ୍କୁ ଡାଇରେ ଆଗକୁ ନିଅ ତ 0 ରୁ 2 2 2 4 4 2 6 ହେଲା 6 2 ମିଶିଲେ 8 8 2 ମିଶିଲେ 10 10 2 ମିଶିଲେ 12 12 2 ମିଶିଲେ 14 ହେଲା 14 2 ମିଶିଲେ 16 16 2 ମିଶିଲେ 18 18 2 ମିଶିଲେ 20 20 2 ମିଶିଲେ 22 22 ପରେ ଆଉ ନାହିଁ ଛାଡ଼ିଯିବ ହେଲା। ଯେତିକି ସେତିକି କରିବ ସେମିତି 5 5 5 10 10 5 15 15 5 20 20 5 25 25 5 30 30 5 35 35 5 40 40 ପୁରା 45 ନାହିଁ ଛାଡ଼ିଯିବ। ସେ କୁଆ ଥରକେ ତାରାଟେ କହି ଟଣାଯିବ ହେଲା 8 ତାରି ଗଲେ 8 4 12 ହେଲା 12 4 16 ହେଲା 16 4 20 20 4 24 24 4 28 28 4 32 4 37 4 40 4 16 ସମାନ ହେଇଗଲା ନା ହେଲା। 37ରେ ପହଞ୍ଚିବା ପାଇଁ କୁଆ କେତେ ଟିଆ ମାରିବ 1 2 3 4 5 6 7 7ଟି ହେଲା। ଏଠି ବେଙ୍ଗ ଡେଇଁବା ସଂଖ୍ୟାରୁ ପହଞ୍ଚିବା ସଂଖ୍ୟା ମତେ କେତେ ସଂଖ୍ୟା ପାର ହେଉଛି 8 1 2 3 4 5 6 6 6 12 12 6 18 18 6 24 24 6 30 ହେଲେ ବେଙ୍ଗ ଡେଇଁବା ସଂଖ୍ୟାରେ ପହଞ୍ଚିବା ସଂଖ୍ୟା ମତେ କେତେ ସଂଖ୍ୟା ପାର ହେଉଛି 1 2 3 4 5 5 5 ହେଲା।
ସେମିତି ସେକୁଆ ପ୍ରତି ଯେଉଁ 10ଟି ପଥର ପାର ହୁଏ ସେକୁଆ ଡେଇଁବା ପଥର ଠିକ୍ ନମ୍ବର ଲେଖ। ହେଲା 13 10 ମିଶିଲେ 23, 13 10 ମିଶେଇଲେ 23 ଆଇଲା। ସେମିତି 23ରୁ 10 ମିଶେଇଲେ 33 ହେଲା। ସେମିତି 33 10 ମିଶେଇଲେ 83 ପକେଇବେ ହେଲା। 83 10 ମିଶେଇଲେ 53 ହେଲା। 5 3 ହେଲା ନା ଏମିତି ଯେକୌଣସି ଅଙ୍କ ଆରମ୍ଭ କରି ବିଭିନ୍ନ ପ୍ରକାର ଗଣିବା ପାଇଁ ସୁଯୋଗ ସୃଷ୍ଟି କରାଯିବ। ଯେପରି ପିଲାମାନେ 2 2 କରିରି 3 3 କରିରି 4 4 କରି 5 5 କରି 10 କରି ଗଣିବେ। ବସ୍ତୁ ବ୍ୟବହାର କରି ଏପରି ଗଣିବା କାମ ସହଜ କରାଯିବ ହେଲା। ଏଇଟା ଇମ୍ପୋର୍ଟାଣ୍ଟ ସବୁବେଳେ ମନେ ରଖିବେ ହେଲା। ସେମିତି ପିଲା ଗାଁ ହାଟ ପିଲାମାନେ ବଣବାରେ ଶିକ୍ଷକଙ୍କ ଥରେ ଜିନିଷ କହୁଛନ୍ତି। ଶିକ୍ଷକ ଚିଠା ଦେଖିରେ କହିଲା ଲେମ୍ବୁ 12ଟା, ନଡ଼ିଆ 8ଟା, କଦଳୀ 2ଟା କିଣା ହେବ ହେଲା। ଏତିକି କରିଦିଅ ପରେ ଆଉଥରେ ପରେ ପଢ଼େଇବା ଗାଁ ହାଟ ତାପରେ ଷ୍ଟାର୍ଟ କରିବା। ଓକେ ଧନ୍ୟବାଦ।